ନମସ୍କାର ଦର୍ଶକ ବନ୍ଧୁ, ମୋର ଗୁରୁ ଗୁରୁଜନ ବ୍ୟକ୍ତିମାନେ, ମୋର ବନ୍ଧୁମାନେ ଏବଂ ସାଙ୍ଗମାନେ। ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଆପଣ ଖୁସିରେ ଥିବେ, ଭଲରେ ଥିବେ ଏବଂ ଆରୋଗ୍ୟରେ ଥିବେ, ଏହା ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଅଷ୍ଟବକ୍ର ଗୀତାର ପୂର୍ବାଭାସର ଆଲୋଚନାରେ ଅଷ୍ଟବକ୍ର ପିତାଙ୍କ ନିକଟକୁ ସାକ୍ଷାତ କରିବାକୁ ଯାଇଥିଲେ। ତାଙ୍କର ପିତା ଜଳବନ୍ଦୀ ରୂପରେ ବରୁଣ ରାଜା ତାଙ୍କୁ, ଜନକ ରାଜା ତାଙ୍କୁ ରଖିଥିଲେ। କାହିଁକି ନା ବରୁଣଙ୍କର ଯଜ୍ଞରେ ନୈଷ୍ଠିକ ବ୍ରାହ୍ମଣର ଆବଶ୍ୟକତା ଥାଏ। ତେଣୁ ନୈଷ୍ଠିକ ବ୍ରାହ୍ମଣର ଆବଶ୍ୟକତା ନିମନ୍ତେ ସେ ଜ୍ଞାନର ପରାକାଷ୍ଠା ଦେଖେଇ ତାଙ୍କୁ ଜଳବନ୍ଦୀ କରି ରଖୁଥିଲେ। ଏହା ଥିଲା ବିଷୟବସ୍ତୁ। ବନ୍ଦୀ ମହାରାଜା, ମୁଁ ବାସ୍ତବରେ ରାଜା ବରୁଣଙ୍କର ପୁତ୍ର, ଏଣୁ ଜଳରେ ବୁଡ଼ାଇ ଦେଲେ ମୋର କିଛି ଭୟ ନାହିଁ। ଏହି ଅଷ୍ଟବକ୍ର ଦୀର୍ଘକାଳରୁ ନଷ୍ଟ ହୋଇଥିବା ତାଙ୍କର ପିତାଙ୍କୁ ବର୍ତ୍ତମାନ ଦେଖିବେ। ସେତେବେଳେ ବନ୍ଦୀ କ'ଣ କହିଥିଲେ? ମୁଁ ହେଲି ବରୁଣ ରାଜାଙ୍କର ପୁତ୍ର, ତେଣୁ ମୋତେ ଜଳରେ ବୁଡ଼େଇଲେ ମୋର କିଛି ଅସୁବିଧା ହେବ ନାହିଁ। ତାହାପରେ ମହାମନା ବରୁଣଙ୍କର ଦ୍ୱାରା ପୂଜିତ ହୋଇ ସେହି ସମସ୍ତ ବ୍ରାହ୍ମଣ, ଯେଉଁମାନଙ୍କୁ ବନ୍ଦୀ ଦ୍ୱାରା ଜଳରେ ବୁଡ଼ାଇ ଦିଆଯାଇଥିଲା, ସେ ସମସ୍ତେ ଜନକ ମହାରାଜାଙ୍କ ଆଗରେ ପ୍ରକଟ ହେଲେ। ଯେଉଁମାନଙ୍କୁ ଜଳବନ୍ଦୀ ରୂପରେ ରଖାଯାଇଥିଲା, ପ୍ରାୟତଃ ସମସ୍ତଙ୍କର ବିଶ୍ୱାସ ଥିଲା ଯେ ଜଳବନ୍ଦୀ ରଖି ରାଜା କ'ଣ ତାଙ୍କୁ ମାରିଦେଲେ? ନା, ମାରିନଥିଲେ, ବରଂ ସମସ୍ତେ ଆସି ରାଜାଙ୍କ ନିକଟରେ ପ୍ରକଟ ହେଇଥିଲେ। କହଡ଼ କହିଲେ, ଜନକରାଜ, ଏଇଥିପାଇଁ ଲୋକ ଭଲ କାମ ଦ୍ୱାରା ପୁତ୍ର ପାଇବାର ଇଚ୍ଛା ରଖନ୍ତି। କାରଣ ଯେଉଁ କାର୍ଯ୍ୟ ମୁଁ କରିପାରି ନଥିଲି, ତାହା ମୋର ପୁତ୍ର କରି ଦେଖାଇଲା। କେବେ କେବେ ନିର୍ବଳର ବଳବାନ, ମୂର୍ଖ ପଣ୍ଡିତ ତଥା ଅଜ୍ଞାନୀର ଜ୍ଞାନ ପୁତ୍ର ଉତ୍ପନ୍ନ ହୋଇଥାଏ। ମହାରାଜ, ଆପଣଙ୍କର କଲ୍ୟାଣ ହେଉ। ସ୍ୱୟଂ ଯମରାଜ ତୀକ୍ଷ୍ଣ କୁଠାରରେ ଆପଣଙ୍କ ଶତ୍ରୁଙ୍କର ମସ୍ତକ ଛେଦନ କରନ୍ତୁ। ବେଳେବେଳେ ଏମିତି ମଧ୍ୟ ହୋଇଥାଏ, ଜଣେ ନିବଳର ବଳବାନ ପୁତ୍ର, ମୂର୍ଖର ପଣ୍ଡିତ ପୁତ୍ର ଜନ୍ମ ହୋଇଥାଏ ଏବଂ ଜଣେ ଅଜ୍ଞାନୀର ଜ୍ଞାନୀ ପୁତ୍ର ଜନ୍ମ ହୋଇଥାଏ। ମହାରାଜ ଜନକଙ୍କର ଏହି ଯଜ୍ଞରେ ଉତ୍ତମ ଓ ମହତ୍ତ୍ୱପୂର୍ଣ୍ଣ ଯେଉଁ ଔକଥ୍ୟ ସାମବେଦର ଗାନ କରାଯାଏ, ବିଧିପୂର୍ବକ ସୋମରସର ପାନ କରାଯାଏ, ଦେବଗଣ ପ୍ରତ୍ୟକ୍ଷ ଦର୍ଶନ ଦେଇ ବଡ଼ ହର୍ଷର ସହିତ ନିଜ ନିଜର ପବିତ୍ର ଭାଗ ଗ୍ରହଣ କରନ୍ତି। ମହାରାଜ, ବନ୍ଦୀଙ୍କ ଦ୍ୱାରା ଜଳରେ ବୁଡ଼ାଇ ଦିଆଯାଇଥିବା ସମସ୍ତ ବ୍ରାହ୍ମଣ ଆସି ସେଠାରେ ଅଧିକ ତେଜସ୍ୱୀ ରୂପରେ ପ୍ରକଟ ହୋଇବାରୁ ବନ୍ଦୀ ମହାରାଜାଙ୍କର ଆଜ୍ଞା ନେଇ ସ୍ୱୟଂ ସମୁଦ୍ର ଜଳରେ ପ୍ରବେଶ କଲେ। ଅଷ୍ଟବକ୍ର ନିଜ ପିତାଙ୍କୁ ପୂଜା କଲେ ଏବଂ ସ୍ୱୟଂ ଅନ୍ୟ ବ୍ରାହ୍ମଣଙ୍କ ଦ୍ୱାରା ଯଥାଚିତ ରୂପରେ ସମ୍ମାନିତ ହୋଇ ପିତା ମାମୁଙ୍କ ସହିତ ନିଜର ଆଶ୍ରମକୁ ଲେଉଟିଲେ। ଏତେ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମହର୍ଷି ଅଷ୍ଟବକ୍ର ପିତାଙ୍କ ସହିତ ସାକ୍ଷାତ କଲେ ଏବଂ ପିତାଙ୍କର ସହିତ ନିଜର ପରିଚୟ ଦେଇ ପିତା ଏବଂ ମାମୁଙ୍କୁ ସେଠାରୁ ଆଣି ନିଜ ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାପରେ ପିତା କହଡ଼ ଅଷ୍ଟବକ୍ର ମାତା ସୁଜାତାଙ୍କ ନିକଟରେ ପୁତ୍ର ଅଷ୍ଟାବକ୍ରକୁ କହିଲେ, ତୁମେ ଶୀଘ୍ର ଏହି ସମଙ୍ଗା ନଦୀରେ ସ୍ନାନ କରିବା ପାଇଁ ପ୍ରବେଶ କର। ପିତାଙ୍କ ଆଜ୍ଞାରେ ସେ ସେହି ନଦୀରେ ସ୍ନାନ ପାଇଁ ପ୍ରବେଶ କଲେ। ସେଇ ନଦୀ ଜଳ ସ୍ପର୍ଶରେ ତାଙ୍କର ଅଙ୍ଗୁଠି ଗୁଡ଼ିକ ସିଧା ହୋଇଯାଇଥିଲା। ଆପଣମାନଙ୍କର ଜ୍ଞାତ ଥିବ, ମହର୍ଷି ଅଷ୍ଟବକ୍ର ସମସ୍ତ ଶରୀର ତାଙ୍କର ବଙ୍କା ଥିଲା, ବିଶେଷ କରି ଆଙ୍ଗୁଠି ଗୁଡ଼ିକ ପୁରା ବଙ୍କା ଥିଲା। ତେଣୁ ତାଙ୍କୁ ସେଠି ସେ ପିତା ପରାମର୍ଶ ଦେଇଥିଲେ, ସେଠି ଥିବା ନଦୀ, ସେ ନଦୀର ନାଁ ଥିଲା ସମଙ୍ଗା ନଦୀ, ସେ ନଦୀରେ ସ୍ନାନ କଲେ ନିଜର ଆଙ୍ଗୁଠି ଗୁଡ଼ିକ, ନିଜ ଶରୀର ସିଧା ହେଇଯାଇଥାଏ। ବାସ୍ତବରେ ସେଠି ସ୍ନାନ କରିଥିଲେ ଏବଂ ନିଜର ଅପୂର୍ବ ରୂପ ଲାବଣ୍ୟର ଶରୀରକୁ ପ୍ରାପ୍ତ ହୋଇଥିଲେ ଅଷ୍ଟବକ୍ର ଋଷି। ଏହା ଥିଲା ଅଷ୍ଟବକ୍ର ଗୀତାର ପୂର୍ବାଭାସ। ଏହାପରେ ଦେଖିବା ଅଷ୍ଟବକ୍ର ଗୀତାରେ ଭୂମିକା କ'ଣ ରହିଛି, ତାର ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।